ସିନ୍ଦୁର କିଣି ନେଲାରେ ଝିଅକୁ ମୋର, ଏଇ ପଦେ କଥା ମୋର, କରି କାନିରେ ଗଣ୍ଠି ତର, ତୁଲ ଯା ଶାଶୁ ଘର। ବାହାଘର କ'ଣ ଗୋଟେ ବଢ଼ିଆ ଗୀତ। ଆପଣ ଦେଖିବେ, ସତରେ ଯଦି ଆପଣ ଜଣେ ଓଡ଼ିଆ ଘରର ଲୋକଟେ ହେଇଥିବେ, ଓଡ଼ିଆ ପୁଅଟେ ହେଇଥିବେ କି ଝିଅଟେ ହେଇଥିବେ, କାହାର ବି ବାହାଘର ଗୋଟେ ହେଉଥିବ, ଗୋଟେ ଝିଅ ବାହାଘର ହେଉଥିବ, ଆପଣ ସେଇ ପାଖ ଦେଇକି ଥିବେ କିମ୍ବା ସେଇ ବାହାଘର ମୁଁ ଯାଇଥିବେ, ଆପଣଙ୍କର ସିଏ କେଉଁ ପିଇସିର ଝିଅର, ମାଉସୀର, ଶାଳୀର ଭଉଣୀ ଏମିତିର ବାହାଘର ହେଇଥିବ ବି, ଆପଣ ଯାଆନ୍ତୁ, ସାଙ୍ଗର ଭଉଣୀର ବାହାଘର ହେଇଥିବ, ଆପଣ ତାଙ୍କ ସହିତ କେବଳ ତା ଭାଇ ସହିତ, ସାଙ୍ଗ ଭଉଣୀ ସହିତ କିଛି ସମ୍ପର୍କ ନଥିବ, କିନ୍ତୁ ତା ବାହାଘର ବେଳେ ଯଦି ଏଇଭଳିଆ ଗୋଟେ ଗୀତ ବାଜିବ, ମୁଁ କି ଦୋଷ କରିଥିଲି ବାପା ତୁମର, ଏଇ ଯେ ଗୀତ ବାଜିଲା ବେଳେ ଦେଖିବେ ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ। ପର୍ଟିକୁଲାର ମୁଁ ତ ମୋ ଆଖିରେ ଲୁହ ଆସେ ଯେ ଆମ ମନରେ ଗୋଟେ ଧାରଣା ପଳେଇ ଆସିଛି ଯେ ଗୋଟେ ଝିଅ ବାପା ମା ତାକୁ ଜନ୍ମ କରିଥିଲେ, ତାଙ୍କରି ଘର ଆଗରେ ଠିଆ ହେଇଛି, ତାଙ୍କରି ସାଙ୍ଗରେ ଖେଳିଛି, ତାଙ୍କରି ସାଙ୍ଗରେ ଗଡ଼ିଛି, ଗପ ଶୁଣିଛି, ଗୀତ ଶୁଣିଛି, ଅଳି କରିଛି, ଅଝଟ କରିଛି। ଆଜି ଯେତେବେଳେ ସମ୍ପୂର୍ଣ୍ଣ ସେ ବଡ଼ ହେଇଗଲା, ସେତେବେଳେ ଆଉ ଜଣେ ତାକୁ ନେଇଯିବ ଏବଂ ସେଇଦିନ ଠାରୁ ଆଙ୍କ ଘରେ ଗୋଟେ ନାଣ୍ଡିମୁଖୀ ଶ୍ରାଦ୍ଧ ହେବ। ବାହାଘରରେ ଗୋଟେ ପିଣ୍ଡି ପଡ଼େ, ସେ ତାର ନାଁ ହେଉଛି ନାଣ୍ଡିମୁଖୀ ଶ୍ରାଦ୍ଧ। ମନେ ରଖିଥାନ୍ତୁ, ନାଣ୍ଡିମୁଖୀ ଶ୍ରାଦ୍ଧ। ତା ମାନେ ଆପଣଙ୍କର ଜୀବନ୍ତ ଅବସ୍ଥାରେ ଆପଣ କୂଳ ଚେଞ୍ଜ ହେଇଗଲା, ଗୋଟେ କୂଳରୁ ଆଉ ଗୋଟେ କୂଳକୁ ଗଲେ। ଆପଣ ଆପଣଙ୍କର ବାପା ସାତାଣ୍ଡି ସାତ ପୁରୁଷଙ୍କୁ ଗୋଟେ ଶ୍ରାଦ୍ଧ ଦେଇ ଦେଇକି, ପିଣ୍ଡ ବାଡ଼ି ଦେଇକି ଗଲେ। ତା ମାନେ ଆଜିଠାରୁ ଏ ଝିଅଟି ସମ୍ପୂର୍ଣ୍ଣ ରୂପେ ବାପା ମାଆଙ୍କ ଠାରୁ ପର ହେଇଗଲା, ଆଉ ଜଣଙ୍କ ଅଧୀନରେ ରହିବ। ଏଇ କଥାଟା ସମସ୍ତଙ୍କ ହୃଦୟକୁ ଲାଗେ, ଯେଉଁଥିପାଇଁ ଆଖିରେ ଲୁହ ପଳେଇ ଆସେ। କାହିଁକି ନା ଝିଅଟେ, ସମସ୍ତେ ଗୋଟେ ଭଲ କଥା ମନେ ରଖନ୍ତୁ, ଆଜିକା ଦିନରେ ଗୋଟେ ଭାରି ଟିପିକାଲ ପ୍ରୋବ୍ଲେମ୍ ମୁଁ ଦେଖେ ଯେ ଆପଣ ଆମର ମାନସିକତାରେ, ଭାରତୀୟ ମାନସିକତାରେ, ଯେତେବେଳେ ଆମର ଶକ୍ତି ପାଇଁ କ'ଣ ଗୋଟେ ଦରକାର ପଡ଼ିବ, ଶକ୍ତି ପାଇଁ ଟେନସନ୍ ହେବ, ସେତେବେଳେ ଆମେ ଦୁର୍ଗାଙ୍କୁ ପୂଜା କରୁ। ଯେତେବେଳେ ଆମର ପଇସା ପତ୍ର, ସମ୍ପତ୍ତି, ଘର ବାଡ଼ି, ଜାଗା ଜମି କଥା ଆଲୋଚନା ପଡ଼ିବ, ଆମେ ମା ଲକ୍ଷ୍ମୀକି ଡାକୁ। ଶିକ୍ଷା ହଉ, ସଙ୍ଗୀତ ହଉ, ନାଟକ ହଉ, ଆମେ ସରସ୍ୱତୀକି ଡାକୁଛୁ। ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟେ ଦରକାର, ବାହା ହେବା ପାଇଁ ସ୍ତ୍ରୀଟେ ଦରକାର, ଜନ୍ମ କରିବା ପାଇଁ ମାଆଟେ ଦରକାର। କିନ୍ତୁ ଆଜିର ମାନସିକତାରେ ଭାରତରେ ପର୍ଟିକୁଲାର ବେଶୀ ଯେ ଝିଅଟେ ନୁହଁ, ଝିଅଟେ ଜନ୍ମ ହେବ ନାହିଁ। ଆସନ୍ତାକାଲି ହୁଏତ ଆଉ ଗୋଟେ କିଏ ଏଇଠି ମାଧୁରୀ ଦୀକ୍ଷିତ ତିଆରି ହେଇଯିବେ କି ଆମ ଦୁତି ଚାନ୍ଦ ତିଆରି ହେଇଯିବେ, ପଦ୍ମିନୀ ରାଉତ ତିଆରି ହେଇଯିବେ, ଆମ ଗୌରବ ଆଗକୁ ନେବେ। ସମସ୍ତଙ୍କର ମାନସିକତାରେ ଅଛି ଯେ ନା, ପୁଅଟେ ଆସିଲେ ଭଲ, ଝିଅଟେ ଆସିଲେ ଭଲ ନୁହଁ। ଯେଉଁଥିପାଇଁ ଏପର୍ଯ୍ୟନ୍ତ ବି ଯେତେ ଉପରେ ଭଦ୍ରଲୁକି ଦେଖେଇ ଭାଷଣ ଦେଉଥିବା ନାରୀ ନେତ୍ରୀ ଏବଂ ନେତୃବର୍ଗ ଯେଉଁମାନେ ବି କହୁଛନ୍ତି ଯେ ଝିଅ ପାଇଁ ଆମେ କାହିଁକି ଝିଅଙ୍କୁ ମାରି ଦେଉଛ, ତାଙ୍କ ଏକଦମ ମାଇକ୍ରୋ ପଏଣ୍ଟକୁ ପଳେଇବେ। ତାଙ୍କ ପୁଅ ଯଦି ଭୁଲ କରିଦେଲା କି ତାଙ୍କ ଘରେ ଯଦି ଗୋଟେ ଝିଅଟେ ହେଇଗଲା, ତାଙ୍କ ଭିତରେ ସକ୍ ଲାଗୁଛି, ନା ପୁଅଟା ହେଇଥିଲେ ଆମ ଗାଦି ସମ୍ଭାଳିଥାନ୍ତା। ଏମିତି ଗାଦିରେ, ରାଜଗାଦିରେ ମାନେ ବସିଛନ୍ତି, ପୁଅ ଆସିକି ସମ୍ଭାଳିବ, ଝିଅ ସମ୍ଭାଳି ପାରିବ ନାହିଁ। କିନ୍ତୁ ସତ କଥାଟା ହେଉଛି ଏଇଆ, ମନେ ରଖିଥାନ୍ତୁ ଯେ ଲକ୍ଷ୍ମୀ ହେଉଛନ୍ତି ଝିଅ ଏବଂ ଲକ୍ଷ୍ମୀ ସେଇ ଘରକୁ ଆସନ୍ତି ଯେଉଁ ଘରେ ବାପା ମାଆଙ୍କର ଷ୍ଟାଣ୍ଡାର୍ଡ଼ ଥାଏ ଲକ୍ଷ୍ମୀକି ସମ୍ଭାଳିବାର। ଯେଉଁମାନଙ୍କର ଦୁଇଟି ଝିଅ, ତିନିଟି ଝିଅ, କାଲି ଜଣେ ଏଇ ଘର ପାଖରେ ଜଣେ ବନ୍ଧୁଙ୍କ ସହିତ ଦେଖା ହେଲା, ତାଙ୍କ ମ୍ୟାରେଜ୍ ଆନିଭର୍ସରୀ, ତାଙ୍କର ତିନିଟି ଝିଅକୁ ନେଇକି ଆସିଥିଲେ। ମୋତେ ଲାଗିଲା ତାଙ୍କ ମୁହଁ ଦେଖିଲା ପରେ ଯେମିତି ତିନିଟି ଝିଅ ପାଇଁ ବୋଧେ ତାଙ୍କ ମନରେ ବହୁତ ଦୁଃଖ। ମୁଁ କହିଲି, ଆଉ ତ ଖାଲି ତିନିଟି ଝିଅ? ନା, ଆଉ ଗୋଟେ ପୁଅ ଅଛି ସାନଟା। ମୁଁ କହିଲି, ଆଚ୍ଛା, ପୁଅକୁ ଚାହିଁକି ତାହେଲେ ତିନିଟା ଝିଅ ତୁମର ହେଇଗଲେ। ମୁଁ କହିଲି, କ'ଣ ସବୁ ଛୁଆମାନଙ୍କର ନାଁ ଦେଇଛ ପିଲାମାନଙ୍କର? ନା, ବଡ଼ଟା ନା ସୁନା। ମୁଁ କହିଲି, ଆ ସୁନା, ବଢ଼ିଆ ବଢ଼ିଆ ନାଁଟା। ତାପରଟା ନା ରୂପା, ହଁ ସେଇଟା ଟିକେ ଗୋରା ଦେଖାଯାଉଛି ସେଇଥିପାଇଁ। ଆଉ ସାନଟା ନା ହୀରା। ଲୋ ମା ଲୋ, ହିରୋଇନ୍ ହେବ ଇଏ। ମୁଁ ତିନି ଜଣଙ୍କୁ ଦେଖି ସାରିଲା ପରେ ଖୁସି ହେଇଗଲି। ମୁଁ କହିଲି, ଆଉ ପୁଅଟା ନାଁ କ'ଣ? ନା, ପୁଅଟା ନାଁ ହେଉଛି ହଗୁରା। ମୁଁ, ଏଡ଼େ ସୁନ୍ଦର ନାଁ ଝିଅ ଗୁଡ଼ାକର ଦେଇଛ, ସୁନା, ରୂପା, ହୀରା, ପୁଅଟା ନାଁ କାହିଁକି ହଗୁରା? ନା, ଏଇଥିପାଇଁ ଯେ ଝିଅଟା ହେଉଛି ବାପା ମାଆଙ୍କ ମୁଣ୍ଡରେ ଗୋଟେ ଟେନସନ୍। ସେମାନେ ଚାହାନ୍ତି ଯେ ଶୀଘ୍ର ଆମ ହାତରୁ କେମିତି ପଳାନ୍ତା କି, ଇଏ ଯେତେ ରହିବ ଆମ ମୁଣ୍ଡ ଉପରେ ସେତେ ବୋଝ ରହିବ। ଏଇଆ ଭାବିକି ସେ ସୁନା, ହୀରା, ରୂପା ଦେଇଛନ୍ତି, କାଳେ ଯମକୁ ଭଲ ଲାଗିବ, ଯମ ଶୀଘ୍ର ନେଇଯିବ। କିନ୍ତୁ ତିନି ଜଣଙ୍କ ପରେ ୱେଟିଂ ଲିଷ୍ଟରେ ବହୁତ କଷ୍ଟ କରିକି ଯେଉଁ କୂଳଚନ୍ଦ୍ରମାଟିକି ପାଇଛନ୍ତି, ତା ନାଁ ହଗୁରା ଦେଇଛନ୍ତି ଏଇଥିପାଇଁ ଯେ ଯମକ ଅଛି, ହଗୁରା ବାନ୍ତରା ଏଗୁଡ଼ାକୁ କିଏ ନେବ, ତୋ ପୁଅଟି ଆମର ରହିଯିବ। ନା, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ଲୋକଙ୍କ ମାନସିକତାରେ ଏଇ କଥାଟା ଅଛି। ଏଇଟା କାଲି ମୋ କଥାଟା, ଏଇ କଥାଟା ମୋ ମୁଣ୍ଡରେ ପଶିଲା ମୁଁ ଗୋଟେ ଘଟଣା ଦେଖିଲା ପରେ। ସେତେବେଳେ ମୋତେ ଲାଗିଲା, why, କାହିଁକି ନୁହେଁ? ମୁଁ ମୋର ଗୋଟେ ପର୍ଟିକୁଲାର ଏକ୍ସପିରିଏନ୍ସ କହୁଛି, ମୋ ନିଜର ଆପଣଙ୍କ ସହିତ ସେୟାର କଲେ ଭଲ ଲାଗିବ ଯେ ମୋର ସେକେଣ୍ଡ ପିଲା ଯେତେବେଳେ ଘଟଣା ମିସେସ୍ର ହେବାର କଥା ଆଲୋଚନା ହେଲା, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ପୁଅଟେ ହେଇଛି, ଏଥର ଝିଅଟେ ହଉ। ପୁଅ ହେଇଥାଉ ନ ହେଇଥାଉ, ମୁଁ ଝିଅଟେ ମୋର ହଉ ବୋଲି ମୋର ଭାରି ଇଚ୍ଛା। ଏକ ଛୋଟ ପିଲା ଝିଅ ମୋର ଭାରି ଖୁସି ଲାଗେ ମୋତେ। ଛୋଟ ପିଲା ମୋ ଝିଅ, ଏଇଟା ଯେତେବେଳେ ଭଗବାନ ମୋ ଝିଅ କରିଦେବେ, ମୁଁ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଗଲେ, ଯେଉଁଠି ମୋ ମିସେସ୍ ଦେଖାଉଥିଲା, ସେତେବେଳେ ମୁଁ ମ୍ୟାଡ଼ାମକୁ ଯାଇକି ପଚାରିଲି ଯେ ମ୍ୟାଡ଼ାମ, ପୁଅ ହେବ ନା ଝିଅ ହେବ? ସିଏ କହିଲେ, ଏଠି କ'ଣ ଲେଖା ହେଇଛି ପଢ଼ୁନାହାନ୍ତି? ଲିଙ୍ଗ ନିରୂପଣ କରିବା ଏକ ଦଣ୍ଡନୀୟ ଅପରାଧ। ମୁଁ କହିଲି, ହଁ ଯେ, ଆପଣ ଭାବୁଛନ୍ତି ଝିଅ ହେଲେ ମୁଁ ମନ ଦୁଃଖ କରିବି? ମୁଁ ଖୁସି ହେବି ଝିଅ ହେଲେ, ମୁଁ ସେଇଥିପାଇଁ ପଚାରୁଛି। ନା, ତଥାପି ଆମେ କହିପାରିବୁ ନାହିଁ। ମୋତେ ଭାରି ଖୁସି ଲାଗିଲା। ସିଏ ବି ତାଙ୍କ ପ୍ରଫେସନରେ ଅନେଷ୍ଟ ଅଛନ୍ତି, ମୋତେ ଭଲ ଲାଗିଲା। କିନ୍ତୁ ଜନ୍ମ ଯେଉଁଦିନ ହେବ, ତା 2 ଦିନ ଆଗରୁ ମୁଁ ମ୍ୟାଡ଼ାମକୁ ପଚାରିଲି, ଏବେ ବି ମୋତେ କୁହନ୍ତୁ ପୁଅ ହେବ ନା ଝିଅ ହେବ, କାରଣ ମୁଁ କହିଦେଲେ ଆଉ ପରିବର୍ତ୍ତନ ହେଇପାରିବ ନାହିଁ। ସେ କହିଲେ, ମୁଁ କହିବି ନାହିଁ। ମୁଁ କହିଲି ଢୋ ଗଲି, ଡ୍ରେସ୍ ପଟା ମୋ ଝିଅ ପାଇଁ ଏତିକି ଧରିକି ଆସିଲି, ପାଉଁଜି ତକାତେ କିଣିକି ଆସିଲି ଏବଂ ଆସିଲା ପରେ ମେଡ଼ିକାଲରେ ଶୁଣିଲି ଯେ ମୋର ଝିଅ ହେଇଛି 2 ଦିନ ପରେ। ମୋତେ ଭାରି ଖୁସି ଲାଗିଲା ଯେ ମୋ ଘରକୁ ଲକ୍ଷ୍ମୀ ଆସିଲା। 2013 ମସିହାରେ ମୋ ଝିଅ ଜନ୍ମ ହେଲା, ତାର ମାସେ 8 ଦିନ ପରେ ମୁଁ ରଙ୍ଗିଲା ଟୋକାରେ ହିରୋ ହେଲି। ତେଣୁ ମୋତେ ଲାଗେ, ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ଝିଅ ଗୁଡ଼ା ହେଉଛନ୍ତି ଲକ୍ଷ୍ମୀ। ଆଉ କାହା ପାଇଁ ଝିଅଟେ କ'ଣ ହେଇପାରେ ନ ହେଇପାରେ, ବାପା ମାଆଙ୍କ ପାଇଁ ସିଏ ହେଉଛି ଗୋଟେ ପ୍ରିନ୍ସେସ୍। ମନେ ରଖିଥାନ୍ତୁ, ଆଜିକା ଦିନରେ ଏକଦମ ଏଇଠି ହେଉଛନ୍ତି ଆପଣ, ଆପଣ ହେଉଛନ୍ତି ହଜବେଣ୍ଡ, ଏଇଠି ହେଉଛନ୍ତି ୱାଇଫ୍, ମାନେ ଆପଣଙ୍କ ସ୍ତ୍ରୀ। ଥରେ ପରୀକ୍ଷା କରିକି ଦେଖିବେ ଯେ ଆପଣ କେତେ ଥର ଆପଣ ବାପା ମାଆଙ୍କ ସହିତ କଥା ହେଉଛନ୍ତି ଏବଂ ଗୋଟେ ଝିଅ, ମାନେ ଆପଣଙ୍କ ସ୍ତ୍ରୀ, ତାଙ୍କ ବାପା ମାଆଙ୍କ ସହିତ କେତେ ଥର କଥା ହେଉଛନ୍ତି। ଆପଣ ଜାଣିପାରିବେ ଯେ ଆପଣ ଯଦି ମାସରେ 2 ଥର କଥା ହେଉଥିବେ, ଇଏ ବାପାଙ୍କ ସହିତ 2 ଥର ଏବଂ ମାଆଙ୍କ ସହିତ 2 ଥର କଥା ହୁଅନ୍ତି। କାରଣ ଝିଅ ଗୁଡ଼ା ସବୁବେଳେ ବାପା ମାଆଙ୍କର। ଦୁନିଆ କହେ ଯେ ଏ କୂଳରୁ ସେ କୂଳକୁ ଝିଅଟେ ଚାଲିଗଲା ପରେ ସେ ଘରର ଝିଅ ହେଇଯାଏ, ସେ ଘରର ବୋହୂ ହେଇଯାଏ। କିନ୍ତୁ ମୁଁ ଜାଣିଛି, ଝିଅଟେ ବୁଢ଼ୀ ହେଇକି ମରିଗଲା ପର୍ଯ୍ୟନ୍ତ ସେ ତା ବାପା ମାଆକୁ ଭଲ ପାଏ ସବୁବେଳେ। ତା ସ୍ୱାମୀ, ତା ସଂସାର, ତା ସୁଖ ଯେତିକି, ତା ବାପା ମାଆକୁ ସେତିକି ପ୍ରାୟୋରିଟି ଦିଏ। ସେଇଥିପାଇଁ ମୁଁ କହେ ଯେ ଯେଉଁମାନଙ୍କର ପୁଅ ହେଇଛନ୍ତି, ବରଂ ସେମାନେ ଭଲ ଭାଗ୍ୟ ପାଇନାହାନ୍ତି। ଯେଉଁମାନଙ୍କର ଝିଅ ଯେତିକି ଅଛନ୍ତି, ସେମାନେ ବେଶୀ ଖୁସିରେ ରହିବେ। ପ୍ରାୟ ଘରେ ମୁଁ ଦେଖିଛି, ସ୍ୱାମୀମାନେ ଭାରି ମନ କଷ୍ଟ କରନ୍ତି ଫାଷ୍ଟ ଝିଅ ହେଲେ, ଫାଷ୍ଟ ଟିକେ ପୁଅଟେ ହେଇଥାନ୍ତା। ଆଉ ଜେଜ ଜେଜେମା ଘରେ ଯେଉଁ ଥିବେ, କହିବେ, ପୁଅର ପୁଅ ନାତି ସରଗେ ଜାଳିବ ବତି, ଆଉ ଝିଅର ପୁଅ ନାତି ହେଗୁଡ଼ା କୁକୁଡ଼ା ଗୁହକୁ ସାଥୀ। ମାନେ ସବୁବେଳେ ପୁଅର ପୁଅ, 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 ଏଇ କଥାଟା ହେଇ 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 ସେ ଆମ ଡିଏନ୍ଏ କ୍ରୋମୋଜୋମରେ ମିଶିଗଲାଣି। ତେଣୁ ଆମ ଭିତରେ ବି ପୁରା ପ୍ରାୟ ଲୋକଙ୍କ ଭିତରେ, ଯେଉଁମାନେ ଅତି ବୁଝିଲେଣି, ଅତି ଜାଣିଲେଣି, ସମାଜକୁ ଦେଖିଲେଣି, ନିଜକୁ ମାନେ ଭାଗ୍ୟବାନ ମନେ କରିବେ ସେମାନଙ୍କର ଝିଅ ହେଲେ। ତ ବହୁତ ଜାଗାରେ ଶାଶୁଟେ ଭାବେ ଯେ ବୋହୂଟି ଯେଉଁ ମୁଁ ନେଇକି ଆସିଥିଲି, ସେ ଝିଅ 2ଟା ଜନ୍ମ କଲାଣି, 3ଟା ଜନ୍ମ କଲାଣି, ସେଟାକୁ ବିଦା କରିଦେବା, ତାକୁ ମାରିଦେବା, ନହେଲେ ପୁଅକୁ କହିକି ଶିଖେଇକି ତାକୁ ଡିଭୋର୍ସ କରିଦେବା, ମୋ ପୁଅକୁ ଆଉ ଗୋଟେ ବାହାଘର କରିବା, ପୁଅଟେ ଆସିଲେ ଆମ ବଂଶ ରକ୍ଷା ହେବ। ସେ ବଂଶ କି ବଂଶ, ଯେଉଁ ବଂଶରେ ଲକ୍ଷ୍ମୀ ନାହାନ୍ତି? ସେ ଜେଜେ ଜେଜେମା, ସେଇ ଅଶିକ୍ଷିତ ଲୋକ ଯେଉଁମାନେ ଭାବନ୍ତି ଯେ ବୋହୂ କ'ଣ, ବୋହୂଟେ ଝିଅଟାକୁ ବାହା ହେଇକି ପଳେଇ ଆଇଲା, ବାଛିକି ନେଇ ଆଇଲା, ଅମୁକେ ଅମୁକେ କରିକି ନେଇ ଆଇଲା, ସେ ଖାଲି ଝିଅ ଜନ୍ମ କରୁଛି, ଛି, ସେଗୁଡ଼ା ତାଙ୍କ ତା ନାମର ଲକ୍ଷ୍ୟ ନଥିଲା, ତା ବାପାର ପରା ପାଞ୍ଚ ଭଉଣୀ, ଇଏ ପରା ଚାରି ଭଉଣୀ, ତ ଆମେ ଜାଣିଛେ ଏଗୁଡ଼ା ଝିଅ ଆଣି ସିଏ ତାକୁ ବାହାଘର କରିଦେଲେ, ଆମ ଭବିଷ୍ୟତ ଅନ୍ଧାର ହେଇଗଲା, ଆମ ବଂଶ ବୁଡ଼ିଗଲା। ଏଇ ଯେଉଁ କଥା ଯେଉଁମାନେ ଭାବନ୍ତି, ସେଇମାନଙ୍କୁ ଗୋଟେ କଥା ମୁଁ କହୁଛି, ଗୋଟେ ଭଲ କଥା ମନେ ରଖିଥାନ୍ତୁ ଯେ ପୁଅ ଝିଅ କାହିଁକି ହୁଅନ୍ତି? ଟୁନା ହେବ ନା ଟୁନି ହେବ? ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ପିଲା କି ସେକେଣ୍ଡ ପିଲା ପାଇଁ ଗୋଟେ ସ୍ୱପ୍ନ ଥାଏ। କାରଣ ବହୁତ କଷ୍ଟ କରିକି ମାଆଟେ ଯେତେବେଳେ ଜନ୍ମ କରେ, ସେ ସ୍ୱପ୍ନ ଦେଖେ, ମୋର ପୁଅଟେ ହୁଅନ୍ତା କି। ବାପା କହିବ, ମୋର ଗୋଟେ ଝିଅଟେ ହୁଅନ୍ତା କି। ଏଇଟା ବି ଗୋଟେ ମନେ ରଖିଥାନ୍ତୁ ଯେ ବାପା ଝିଅକୁ ଭଲ ପାଏ, ମା ପୁଅକୁ ବେଶୀ ଭଲ ପାଏ। ଏଇଟା ହେଉଛି ବିଜ୍ଞାନ। କାରଣ ଅପୋଜିଟ୍ ସେକ୍ସ ପରସ୍ପରକୁ ଆଟ୍ରାକ୍ସନ୍ ରହେ, ଯେଉଁଥିପାଇଁ ବାପାର ଅଧିକା ଗେହ୍ଲା ହେଉଛନ୍ତି ଝିଅ, ମାଆର ଅଧିକା ଗେହ୍ଲା ହେଉଛନ୍ତି ପୁଅ। ତ ସବୁବେଳେ ଗୋଟେ ସ୍ୱପ୍ନ ଥାଏ, ଟୁନା ହେବ ନା ଟୁନି ହେବ, ଆଗେ ସେ କଥାଟା କୁହ। ତ ଆଜି ଆମେ ଆଲୋଚନା କରିବି ଯେ ଟୁନା ଟୁନି ଯେଉଁ ହୁଅନ୍ତି, ସେଇଟା କେମିତି ହୁଅନ୍ତି। ଯେ ପ୍ରଥମେ ଚିନ୍ତା କରନ୍ତୁ ଯେ ଆମର ଯେତେବେଳେ ରିପ୍ରଡକ୍ସନ୍ ସିଷ୍ଟମ୍ ଆରମ୍ଭ ହୁଏ, ରିପ୍ରଡକ୍ସନ୍ ସିଷ୍ଟମ୍ ମାନେ ଏପଟୁ ଆସିଲା ସ୍ପର୍ମ, ସେପଟେ ଓଭ୍ୟୁମ୍, ଏଇ ଭିତରେ ଯେତେବେଳେ ଏମାନଙ୍କର ମିଳାମିଶା ଆରମ୍ଭ ହେଲା, ସେଇଠି କ'ଣ ହୁଏ ନା ଇଏ ହେଉଛି ହଜବେଣ୍ଡ, ସ୍ୱାମୀ, ଇଏ ହେଉଛି ୱାଇଫ୍। ଇଏ ଯେଉଁ ହେଲା, ୟାଙ୍କ ଭିତରେ ଅଛି 46ଟା କ୍ରୋମୋଜୋମ୍, 46 କ୍ରୋମୋଜୋମ୍। ଏଇଠି ଅଛି 46 କ୍ରୋମୋଜୋମ୍। ଏଇ ଯେଉଁ 46 କ୍ରୋମୋଜୋମ୍ ୟା ଭିତରେ ରହିଲା, ସ୍ତ୍ରୀ ଭିତରେ ବି ରହିଲା, ତ ଇଏ ଯେତେବେଳେ ମିଶାମିଶି ଆରମ୍ଭ ହେଇଯାଉଛି, ୟାଙ୍କ ଭିତରେ ଗୋଟେ ହୁଏ ଯାହାକୁ କୁହାଯାଏ ଅର୍ଦ୍ଧସୂତ୍ରୀ ବିଭାଜନ ବା ମିଓସିସ୍। ସେ ମିଓସିସ୍ ଯେତେବେଳେ ହେଲା, ଏଠୁ କ୍ରୋମୋଜୋମ୍ ଆସିବ, ଏଠୁ କ୍ରୋମୋଜୋମ୍ ଆସିକି ୟାଙ୍କର ଯଦି 46, ଇଏ 46, ଯଦି 2ଟା ଯାକ କ୍ରୋମୋଜୋମ୍ ଗୋଟେ ଜାଗାକୁ ପଳେଇ ଆସିବେ ଛୁଆ ପାଖକୁ। ମନେ ରଖନ୍ତୁ, ହଁ, ଆଉ ଗୋଟେ କଥା କହିଦେବି। ଇଏ ଯେଉଁ 46 ଯେଉଁ କ୍ରୋମୋଜୋମ୍, ଇଏ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅଟୋସୋମ୍, ଆଉ ଗୋଟେ ହେଉଛି ଅଲୋସୋମ୍। ଏଇ ଯେଉଁ ଅଟୋସମ୍ ହେଉଛନ୍ତି 44ଟା, ଇଏ ଅଲୋସମ୍ ହେଉଛନ୍ତି 2ଟା। ଇଏ 44 2 46। ଇଏ ଯେଉଁ 44 2 46, ଇଏ ୱାଇଫ୍ର ବି ସମାନ, ତାର ବି ସେମ୍। ଏଠି 44, ଏଠି 2। ଏଇ ଯେଉଁ ଅଲୋସମ୍ ଆଉ ଅଟୋସମ୍, ଏଇ 2ଟା ଅଟୋସମ୍ ଆଉ ଅଲୋସମ୍ ଭିତରେ ଡିଫରେନ୍ସ ହେଉଛି ଏଇଆ, ଇଏ 44ଟା କ୍ରୋମୋଜୋମ୍ ଆମର ଶରୀର ତିଆରି କରନ୍ତି, ମାନେ ହାତ, ଗୋଡ଼, ନାକ, ମୁଣ୍ଡ କେମିତି ହେବ, ବାପାର ଗୁଣ କି ମାଆର ଗୁଣ, ଏଇ ଗୁଣ ଗୁଡ଼ା ବାପା ପାଖରୁ ମା ପାଖରୁ ଆସିବ। ଯେଉଁ ଏଇ ଶରୀରକୁ ତିଆରି କରିବାର ଗୁଣଟା ହେଉଛି 44ଟା। ଆଉ ଇଏ 2ଟା ଯେଉଁ ରହିଲେ, ଇଏ ହେଉଛନ୍ତି ସେକ୍ସ ଡିଭିଜନ୍ କରିବେ, ତା ମାନେ ପୁଅ ହେବ ନା ଝିଅ ହେବ, ଇଏ ଲକ୍ଷଣ ହେଉଛି ଆଙ୍କର। ତେଣୁ ଯଦି 2 ଜଣ ଯାକ ଟୋଟାଲି ମିଶିଯିବେ, ଯଦି 46 ହେଇଯିବେ, ତାମାନେ ଜାଣନ୍ତୁ ପୁରା ସେ ଯେଉଁ ହାତ ଫାତ 12-15ଟା ଖଣ୍ଡେ ହାତ ହେଇକି ମହିଷାସୁର ଭଳିଆ ଶିଙ୍ଗ ଫିଙ୍ଗ ବାହାରି ପଡ଼ିବ। ମାନେ ଏବେ ସେ ଯେଉଁ ସ୍ପାଇଡର ମ୍ୟାନ୍ର ଦେଖିଛନ୍ତି, ଯେଉଁ 12-15ଟା ଗୋଡ଼ ହାତ ହେଉଥିବ, ଯେ ଇଏ ଯେ ସବୁ କ୍ରୋମୋଜୋମ୍ ପଳେଇ ଆସିବେ, ଏଇଆ ହେବ। ତେଣୁ ଏଠୁ କ'ଣ ହୁଏ ନା, ଏଇଠୁ ବାପା ପାଖରୁ ଆସିବ 22ଟା କ୍ରୋମୋଜୋମ୍, ଅଧା ଆସିବ, 44ରୁ ଅଧା ଆସିଲା 22। ଏଠୁ ମାଆର 44ରୁ ଅଧା ଆସିବ 22। ଇଏ କେତେ ହେଇଗଲା? 44। ତ ଏଠି ଯେଉଁ ଅଲୋସମଟା ରହିଲା ବାପାର, ସେଠି 2ଟା ରହିଲା, ଯେଉଁ କ'ଣ କ'ଣ ନା ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ଏଠି ମାଆର ଯେଉଁ 2ଟା କ୍ରୋମୋସୋମ୍ ରହିଲା, ସେଟା ଏଇ ଯେଉଁ ଅଲୋସମ୍ ରହିଲା, ଗୋଟେ ହେଉଛି ଏକ୍ସ, ଏଟା ବି ହେଉଛି ଏକ୍ସ। ଏ ଏକ୍ସ ଗୁଡ଼ା ହେଉଛନ୍ତି ଝିଅ, ୱାଇଟା ହେଉଛି ପୁଅ। ଏଠି ଏକ୍ସ ହେଉଛି ଝିଅ, ଝିଅ। ତ ଏଠି ଯେଉଁ ଆସିବେ, ଇଏ 44ରୁ 22 22 ଆସିଲେ। ତେଣୁ ଇଏ ଯେଉଁ 2 2ରୁ ଆଙ୍କର ଗୋଟେ ଆସିବ, ତାଙ୍କର ଗୋଟେ ଆସିବ। ୟାର ତ 2ଟା ଯାକ ଅଛି ଝିଅ, ତେଣୁ ଝିଅ ପାଖରେ କିଛି ସମ୍ପର୍କ ନାହିଁ। ମା ପାଖରୁ ଆସିଲା ଧରାଯାଉ ଏକ୍ସ। 2ଟା ତ ଯାହା ହଉ, ଏ ହାତର ବାଦାମ, ସେ ହାତର ବାଦାମ, କେଉଁଟା ନେବୁ ନେ, ଯେଉଁଟା ନେଉଛୁ ନା, କିଛି ନାହିଁ। ତେଣୁ ଇଏ 2ଟା ଝିଅରୁ ଗୋଟେ ଝିଅ ଆସିଲା ଏବଂ ଏପଟେ ବାପାର ଯେଉଁ ଏକ୍ସ ୱାଇରୁ ଗୋଟେ ଯିବ। କେଉଁଟା ଯିବ କୁହ? ଯଦି ଏକ୍ସ ଗଲା, ଏକ୍ସ ଏକ୍ସ, ଇଏ ହେଇଗଲା ଟୁନି। ଆଉ ଯଦି ୱାଇ ଗଲା, ତାହେଲେ ଇଏ ହେଇଗଲା ଟୁନା। ତ ବର୍ତ୍ତମାନ ବୁଝିପାରିଲେ ଯେ କେଉଁଥିପାଇଁ ହେଉଛି ନା, ବାପାର 2ଟି ଯେଉଁ ଏକ୍ସ ୱାଇ କ୍ରୋମୋଜୋମ୍ରୁ ଯଦି ଏକ୍ସ କ୍ରୋମୋଜୋମ୍ ଯିବ ତାହେଲେ ଝିଅ ହେବ, ଆଉ ଯଦି ୱାଇ କ୍ରୋମୋଜୋମ୍ ଯିବ ତାହେଲେ ପୁଅ ହେବ। ସବୁବେଳେ ମନେ ରଖିବେ, ମାଟେ ଯେତେବେଳେ ଝିଅଟେ ଜନ୍ମ କରେ, ସେଥିପାଇଁ ଦାୟୀ ହେଉଛି ବାପା। ଏଇଟା ବହୁତ ଲୋକ କୁହନ୍ତି, କିନ୍ତୁ ଆଜି ବିଜ୍ଞାନ ସମ୍ମତ କଥାଟା ମୁଁ କହିଦେଲି ଯେ ଅଲୋସମ୍ ହେଉଛି ଦାୟୀ, ବାପା ଦାୟୀ ନୁହେଁ। ଏଇ ଯେଉଁ ଅଲୋସମ୍ 2ଟା ଭିତରୁ କେଉଁଟା ଯିବ ନିଷ୍ପତ୍ତି କରି ଯିଏ ଟିକେ ଚାଲାକିଆ ଥିବ, ସିଏ ପଳେଇଲା, ସିଏ ହେବ। ଚାଲାକିଆଟା ଯାଏ। ଯଦି ଚାଲାକିଆ ଏକ୍ସଟେ ଯାଇକି ଝିଅଟେ କରିଦେଲା, ସେ ଝିଅଟି ଚାଲାକିଆ ଝିଅଟେ ହେବ, ଭଲ ଝିଅଟେ ହେବ। ଜମାରୁ ପିଲାଙ୍କୁ ମାରନ୍ତୁ ନାହିଁ। କାରଣ ଏତିକି ଜାଣିଥାନ୍ତୁ, ପିଲାଟି ଯେତେବେଳେ ମା ପେଟକୁ ସ୍ପର୍ମ ଯାଇକି ତିଆରି ହେଇଗଲା ପରେ ସେଇଠୁ ପାଖରୁ ଗୋଟେ ଆତ୍ମା ପଳେଇ ଆସିଲା। 6 ୱିକ୍ ପରେ, 6 ୱିକ୍ ମନେ ରଖିଥାନ୍ତୁ, 6 ୱିକ୍, ଗର୍ଭଧାରଣର 6 ୱିକ୍ ପରେ, ତାମାନେ ଠିକ୍ ଦେଢ଼ ମାସ ପରେ ଛୋଟ ପିଲାର ହାର୍ଟ ବିଟ୍ ତିଆରି ହେଇଯାଏ। ହାର୍ଟ ବିଟ୍ ତିଆରି ହୁଏ, ଡୁକ୍ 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 ଡୁକ୍। ଦେଖିବେ ଅଲ୍ଟ୍ରାସାଉଣ୍ଡ କଲେ 2.5 ମାସରେ, 2 ମାସରେ ଡୁକ୍ ଡୁକ୍। ଏଇ ଯେଉଁ ଛୁଆର ହାର୍ଟ ବିଟ୍ ଆରମ୍ଭ ହେଲା, ମା ବାନ୍ତି କରିବା ଆରମ୍ଭ କରିବ। 6 ୱିକ୍ ପରେ ଦେଖିବେ ବାନ୍ତି କରନ୍ତି। ଆପଣ ଭାବିବେ କ'ଣ ନେଇ ବାନ୍ତି କଲା। ଦେଖିବେ ଫିଲ୍ମରେ କରିଦେଲେ, ଏଇ କ'ଣ ହେଲା, ତମେ ଜାଣିଛ ନା କ'ଣ ନା ମୁଁ ନା ତମ ସନ୍ତାନର ମା ହେବାକୁ ଯାଉଛି। ତାହେଲେ ଇଏ ହେଉଛି 6 ମାସ, ଏଇ ଯେଉଁ 6 ୱିକ୍, ଦେଢ଼ ମାସ ପରେ ଏଇ ଘଟଣାଟି ଘଟିବ। ଜଣ ଜଣଙ୍କର 4 ମାସ ପାଖରୁ ବି, ଇଏ 4 ୱିକ୍ ପାଖରୁ, ମାସେ ପାଖରୁ ବି ବାନ୍ତି ଫାନ୍ତି ଆରମ୍ଭ ହୁଏ। ସେଗୁଡ଼ା extra ordinary cases, not normally ଏଇଆ ହେଉଛି। ତ ଯେଉଁଠୁ ଦେଢ଼ ମାସ ପାଖରୁ ଗୋଟେ ହୃଦୟ ତିଆରି ହେଇଗଲାଣି, ମା ହେଉଛି ପୃଥିବୀର ଗୋଟେ ଜୀବ ଯିଏକି ଗୋଟେ ସମୟରେ ତା ଭିତରେ 2ଟା, 3ଟା, 5ଟା ହୃଦୟ ରଖିଦେବ। ଘୁଷୁରୀ ଛୁଆ ତ 17ଟା ଖଣ୍ଡେ ହୃଦୟ ରଖିଦେବ ମା। ମାନେ ତାର ଗୋଟେ ହୃଦୟ, ତା ଛୁଆଙ୍କର 16ଟା ହୃଦୟ, 16ଟା ଛୁଆ। ମଣିଷ 2ଟା, ଗୋଟେ। ତାଙ୍କ ମାଆର ଗୋଟେ ବଡ଼ ଗୁଣ। ତ ଯେଉଁ ହୃଦୟ ଭିତରେ ଆଉ ଗୋଟେ ହୃଦୟକୁ ସେ ଜାଗା ଦେଇ ଦେଇଛି, ତ ସେ ହୃଦୟଟିକୁ ସେ ମାରିଦେବ କେମିତି? ଯିଏ ଦୁନିଆ ଦେଖିନାହିଁ, ହୁଏତ କାଲି ଆସିଲେ ଗୋଟେ ବିରାଟ ସ୍ୱପ୍ନ ହେଇଥାନ୍ତା, କିନ୍ତୁ ସିଏ ଘଟଣା ଘଟୁନାହିଁ। କନଭିନ୍ସ ସୋସାଇଟି, ବାପା ମା, ବନ୍ଧୁ ବାନ୍ଧବ, ଜେଜ ଜେଜେମା, ଶାଶୁ ଶ୍ୱଶୁର, ଜେଜ ଶାଶୁ, ଆଈ ଶାଶୁ, ଇଏ ସମସ୍ତଙ୍କର ଗୋଟେ କଥା ଯେ ପୁଅଟେ ଆମକୁ ଦରକାର। ଯୁଗ ବଦଳିଛି, ମାନସିକତା ବଦଳାନ୍ତୁ। ଖାଲି ଗୋଟେ କଥା ମନେ ରଖିଥାନ୍ତୁ, କୁନି ଝିଅଟେ ଆସିବ ଆପଣଙ୍କ ଘରକୁ, ଗୋଡ଼ ତାକୁ ଗୋଟେ କ'ଣ ମାଗିବ ସିଏ, ଆପଣ ଦେବେ ନାହିଁ। ସିଏ ଗୋଡ଼ କଚାଡ଼ି କଚାଡ଼ି ପଳେଇକି କବାଟ କୋଣରେ ଠିଆ ହେଇକି, ମୁହଁ ଫୁଲେଇକି ଠିଆ ହେଇଥିବ। ତା ପାଦରେ ପାଉଁଜି 2ଟା ପିନ୍ଧା ହେଇଥିବ, ଝୁମ୍ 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 କରିକି ଯିବ। ସିଏ ହେଉଛି ଲକ୍ଷ୍ମୀ ଚଳୁଥିବେ ଘରେ। ଘର ଆଗରେ ଅଗଣାରେ, ପିଣ୍ଡାରେ କି ଘରେ, ମାନେ ସାମ୍ନା ଅଗଣାରେ, ଘର ରୁମ୍ ଭିତରେ ପାଦରେ ଅଳତା ପିନ୍ଧିକି ଯେତେବେଳେ କୁନି ଝିଅଟେ ନାଚୁଥିବ, ଲାଗିବ ସେଇ ଘର ଭିତରେ ସରସ୍ୱତୀ ଦୁର୍ଗା ଅଛନ୍ତି। ସିଏ ହେଉଛି ଝିଅ। କେମିତି ଆପଣଙ୍କର ହାତ ଯାଉଛି ମାରିଦେବା ପାଇଁ? ନୟାଗଡ଼ରେ ଭ୍ରୂଣ ହତ୍ୟା ହେଇଥିଲା ଆଜିକି 10-15 ବର୍ଷ ତଳେ। ଗୋଟେ ପଲିଥିନ୍ରେ 3ଟି କନ୍ୟା ଭ୍ରୂଣକୁ ଫିଙ୍ଗି ଦିଆହେଇଥିଲା। ସେ 3 ଜଣ ଯାକକୁ ନେଇକି ଆଶା କିରଣ ହୋମ୍ସରେ ରଖା ହେଇଥିଲା। 2ଟି ଝିଅ ମରିଗଲା, ଗୋଟେ ଝିଅ ବଞ୍ଚିକି ଅଛି ଏବଂ ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହାଏଷ୍ଟ ମାର୍କ ରଖୁଛି, ବର୍ତ୍ତମାନ ଟପର ହେଇଛି ପାଠପଢ଼ାରେ। ଥରେ ଚିନ୍ତା କରନ୍ତୁ, କେଉଁ ଜିନିଷକୁ ଆପଣ ଫିଙ୍ଗି ଦେଉଛନ୍ତି। ପୁଅ ସୁନା ଖୋଜିବା ଚକରରେ ଆପଣ ହୀରାକୁ ହଜେଇ ଦେଉଛନ୍ତି। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଘରେ ଝିଅଟେ ନଥିଲେ ତାଙ୍କ ଘରକୁ ବୋହୂଟେ ମିଳିବନି, ତାଙ୍କ ଘରେ ଝିଅଟେ ନଥିଲେ ଆପଣଙ୍କ ଘରକୁ ବୋହୂଟେ ମିଳିବନି। ମନେ ରଖିଥାନ୍ତୁ, ବଂଶ ଯଦି ଆଗେଇବେ, ଆପଣ ଦିଅନ୍ତୁ, ପାଇବେ। ଆଉ ନିଜେ କରିବେନି, ଖାଲି ଆମ ପୁଅ ବାହା ହେଇଯିବ, ପଦାରେ ଖାଲି ଝିଅ ମାଳ ମାଳ ହେଇକି ବୁଲୁଛନ୍ତି, କିନ୍ତୁ ଆମ ଘରେ ଆମେ ଝିଅ ଜନ୍ମ କରିବୁ ନାହିଁ, ସେଗୁଡ଼ା ଅଲକ୍ଷଣା। ସାର୍, ଗୋଟେ କୋଶ୍ଚିନ୍ ଥିଲା। କ'ଣ? ମୁଁ ଯଦି ଚାହିଁବି ଖାଲି ଏକ୍ସ ଛାଡ଼ି ପାରିବିନି? ମାନେ ବୁଝିପାରିଲିନି। ମୁଁ ଯେତେବେଳେ ବାହା ହେବି ତମ ମନ, ତମ ମନ ହେଗୁଡ଼ା ପରା କହୁଛି, ତାର ଅତି ଭିତିରିଆ କଥା। ସେ ଏକ୍ସ ୱାଇ 2ଟା ଯାକ ଦୁଆର ମୁହଁରେ ଠିଆ ହେଇଥିବେ, ସେଇଠି ଠିଆ ହେଇଥିବେ, କଥାବାର୍ତ୍ତା ହେଉଥିବେ। କିଏ ଗୋଟେ ଭିତରକୁ ଯିବ, ହଠାତ୍ କାହାର ମନ ହେଲା, ୱାଇ ପଳେଇଲା। ସେଇଟା ବାପା କଣ୍ଟ୍ରୋଲର ନୁହଁ କି ଭଗବାନଙ୍କ କଣ୍ଟ୍ରୋଲରେ ନୁହଁ, ସେଇଟାର କଣ୍ଟ୍ରୋଲ ରହୁଛି ଅଲସମ। ପାଠ ପଢ଼ିଲା ବେଳେ ଇଆଡ଼େ ସିଆଡ଼େ ଅନ୍ୟ ମନସ୍କ ହେଲେ ତମେ ଇଆଡ଼େ ସିଆଡ଼େ ପ୍ରଶ୍ନ ପଚାରିବ ଖାଲି। ଆମ ଗାଁରେ ଗୋଟେ ପିଲାଟେ, ତାର 3ଟା ଝିଅକୁ ନେଇକି ଡାକ୍ତରଖାନାରେ ମାରି ସାଇଲାଣି ପେଟରୁ। ସେଟା ଅଲକ୍ଷଣା। ଜୀବନ ଯିବ, ସେ ଲୋକକୁ ଦାନା କନା ଅଣ୍ଟିବନି, ଦେଖିବ। ଏଗୁଡ଼ା ଛୋଟ ଛୋଟ କଥା, କିନ୍ତୁ ମାର୍କ କରିବେ ବହୁତ। ଘରୁ କେତେବେଳେ ବାହାରିକି ଗଲାବେଳେ ଆପଣଙ୍କର ବୋଉ କି ବାପା କହିବେ, "ଆରେ, ଖାଇ ଦେଇକି ଯା।" ଆପଣ କହିବେ, "ନା ନା, ମୁଁ ବ୍ୟସ୍ତ ଅଛି।" ଦେଖିବେ, ସେ ଦିନ ଯାକ ଆପଣ ଖାଇବା ଲାଗି ପାଇବେନି। ତ ବେଳେବେଳେ ଭଲ କଥା ଜାଣିଥାନ୍ତୁ ଯେ ଲକ୍ଷ୍ମୀ ଆସୁଥିଲା ବେଳେ ଆପଣ ଗୋଇଠା ମାରିକି ବିଦା କରିଦେଉଛନ୍ତି। ଲକ୍ଷ୍ମୀ କେମିତି ଆସନ୍ତି, ଭଗବାନ କେମିତି ଆସନ୍ତି ଜାଣିଛନ୍ତି? କେତେବେଳେ ଆପଣଙ୍କ ଘରେ ବସୁଥିବା ପାରା ଝାଡ଼ା କରୁଥିବେ, ଆପଣଙ୍କ ଘରେ ପଡ଼ୁଥିବ, ସେଗୁଡ଼ା ହେଉଛନ୍ତି ଭଗବାନଙ୍କର ଆଶୀର୍ବାଦ। କେତେବେଳେ ଆପଣ ଯାଉଥିବେ ରାସ୍ତାରେ, ହଠାତ୍ କୁକୁଡ଼ା ପର ଗୋଟେ କି ଗୋଟେ ବଗ ପରଟେ ଉଡ଼ି ଉଡ଼ି ଆସି ଶୁଖିଲା ପତ୍ରଟା ଆସିକି ଆପଣଙ୍କ ମୁଣ୍ଡରେ ପଡ଼ିଯିବ, ସିଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ବିଲେଇ, ବହୁତ ଲୋକ ଅଛନ୍ତି ବିଲେଇ ଘରେ ରଖିଲେ ରାଗନ୍ତି। ମୁଁ ସେମାନଙ୍କୁ କହେ ଯେ ବିଲେଇ କେଉଁ ଘରକୁ ଆସନ୍ତି? ଯେଉଁ ଘରେ ଖାଇବା ଥାଏ। ଖାଇବା ବଳିଲେ ଆପଣ ରଖନ୍ତି, ବିଲେଇ ଆସିକି ଖାଏ। ସବୁବେଳେ କ୍ଷୀରି, ପୁରୀ, ମାଛ, ଆଇଁଷ ବାସ୍ନା ହେଲେ ବିଲେଇ ଆସିବ। ଯେଉଁ ଘରକୁ ବିଲେଇ ଯାଆନ୍ତିନି, ସେ ଘର ଗୁଡ଼ା ଅଲକ୍ଷଣା ଘର। ଆଉ ଯେଉଁ ଘରକୁ ବିଲେଇ ଆସୁଛନ୍ତି, ତାମାନେ ଜାଣିଥାନ୍ତୁ ଆପଣଙ୍କ ଘରେ ଲକ୍ଷ୍ମୀ ଅଛନ୍ତି। ଭଲ ପାଆନ୍ତୁ ସେମାନଙ୍କୁ। ମଣିଷକୁ ଭଲ ପାଇପାରୁନାହାନ୍ତି ଆପଣ, ପଶୁ ଜନ୍ତୁକୁ କ'ଣ ଭଲ ପାଇବେ? କିନ୍ତୁ ଏତିକି ଜାଣିଥାନ୍ତୁ, ସେଇମାନଙ୍କୁ ଭଲ ପାଇବା ଦେଲେ ଦେଖିବେ ଆପଣଙ୍କ ଭିତରେ ଯେତିକି ଶାନ୍ତି ମିଳିବ, ବୋଧେ ଆଉ ଜୀବନରେ ଏତେ ଶାନ୍ତି ଆପଣ କେଉଁଠି ପାଇନଥିବେ। ମୋ ଘର ଚାଳ ଉପରେ, ମୁଁ ଯେଉଁଠି, ଚାଳ କହିଲି, ଛାତ ଉପରେ, ଭୁବନେଶ୍ୱରରେ ଯେଉଁଠି ରହୁଛି, ସମସ୍ତେ କହିଲେ ଘର ଚଟିଆ ରହିବା ଲାଗି ଆଉ ଆଗରୁ ତ ଚାଳ ଘର ଥିଲା, ଖୋପ କରି ଘର ଚଟିଆ ରହିଯାଉଥିଲେ, ଏବେ ସବୁଆଡ଼େ ବିଲ୍ଡିଂ, ସେମାନେ ରହିବେ କେଉଁଠି? ଗୋଟେ କିଏ ପେପରରେ କି ସୋସିଆଲ ମିଡ଼ିଆରେ କିଏ ଗୋଟେ ଛାଡ଼ିଥିଲେ, ଆପଣ ଘରେ ଗୋଟେ ଗୋଟେ କାର୍ଟୁନ୍ ବସେଇ ଦିଅନ୍ତୁ, ଦେଖିବେ ଚଢ଼େଇ ଆସିକି ରହିବେ। ସତ କଥା କହୁଛି, କେତେବେଳେ ଯଦି ସୁବିଧା ହେବ ମୁଁ ଦେଖେଇବି ଆପଣଙ୍କୁ। ମୋ ଘର ଉପରେ ପାଖାପାଖି ଗୋଟେ ଏମିତି ଛୋଟ କାର୍ଟୁନ୍ଟାକୁ କାଟିକି ମୁଁ ଏମିତି ଖୋଳ କରିଦେଇକି ତା ଭିତରେ ଏମିତି ଗୋଟେ ପଟି ଲଗେଇଦେଲି, ଭିତରେ ଏମିତି ତିନିଟା ପାର୍ଟିସନ୍ କରିଦେଲି, ଏମିତି ଚାରିଟା ଘର କଲି, ଉପରେ ଲେଖିଦେଲି ବାର୍ଡ଼ସ୍ କଲୋନୀ। ବାର୍ଡ଼ସ୍ କଲୋନୀ ଲେଖିଦେଲି। ଏଇଠି ଲେଖିଦେଲି ଟୁନା ଟୁନି, ଏଇଠି ଲେଖିଦେଲି ମିଲିକା ମିଲିକି, ଏଇଠି ଲେଖିଦେଲି ବଣ୍ଟି, ଏଇଠି ଲେଖିଦେଲି ବବଲି। ଏମିତି ଲେଖିଦେଲି, ଛାତ ଉପରେ ଲଗେଇଦେଲି ଗୋଟେ ଜାଗାରେ। ତା ଭିତରେ ଟିକେ ଟିକେ ନଡ଼ା ପକାଇଦେଲି, ନଡ଼ିଆ କତା ପକାଇଦେଲି। ମୋତେ ଭାରି ଖୁସି ଲାଗିଲା। ମୁଁ ଠାକୁରଙ୍କୁ ଡାକିଲି, "ପ୍ରଭୁ, ଗୋଟେ କାମ କର, ମୋ ସ୍ୱପ୍ନ ସତ ହେଇଯିବ, ୟା ଭିତରେ ଆସିକି ସେମାନେ ରହନ୍ତୁ।" ଭଗବାନ ରାଣ, ଠିକ୍ 3 ମାସ ଯାଇନି, ମୁଁ ଗଲାବେଳକୁ ତା ଭିତରେ ଏଇ ଘରେ ଗୋଟେ ଫ୍ୟାମିଲି ଅଛନ୍ତି, ଏଇ ଘରେ ଗୋଟେ ଫ୍ୟାମିଲି ଅଛନ୍ତି, ଏଇ ଘରଟା ଫାଙ୍କା ଅଛି। ବୋଧେ ସୋସିଆଲ ଡିଷ୍ଟାନ୍ସ କଥା ସେମାନେ ବି ଜାଣି ଯାଇଥିଲେ। ଏବେ ବି କେତେବେଳେ କହିବେ, ମୁଁ ଆପଣଙ୍କୁ ଦେଖେଇଦେବି। ସେଇ ଯେଉଁ ଆପଣ କରିଥିବା ଘର ଭିତରେ ପ୍ରକୃତିର ଗୋଟେ ମୟୂର ଆସିକି ରହିବ, କାଉ ଆସିକି ରହିବ, ଗୁଣ୍ଡୁଚି ମୂଷା ଆସିକି ରହିବ କି ଗୋଟେ ଘର ଚଟିଆ ରହିବ, ଥରେ ଭାବନ୍ତୁ, ସେ ସୁଖ ପୃଥିବୀରେ କୌଣସି ପ୍ରେମିକାର କିସ୍ ଠାରୁ ଅଧିକା ଆନନ୍ଦ ଆପଣଙ୍କୁ ମିଳିବ। ଥରେ କରିକି ଦେଖନ୍ତୁ। ଯେଉଁ ଗଛ ମୂଳେ ବସିକି ପ୍ରେମ କରୁଛନ୍ତି ଗଛ ଛାଇରେ, ସେଇ ଗଛଟେ ଥରେ ଲଗେଇଛନ୍ତି କି ଆପଣ? ଆରେ, ଆପଣ ଲଗେଇଥାନ୍ତୁ, ଆପଣଙ୍କ ପୁଅ ନାତି ଯେତେବେଳେ ଗାର୍ଲଫ୍ରେଣ୍ଡ ଧରିକି ଯିବେ, ସେ କେଉଁଠି ବସିବେ? ଯେଉଁଥିପାଇଁ ଆଜି ଏ ପରିସ୍ଥିତି କରୋନା ଫରୋନା ହେଉଛି। ତେବେ କେଉଁ କଥା କେଉଁ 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 କଥା କହିଲିଣି, ଯଦି ଆଉ କାହାର କିଛି ଡାଉଟ୍ ଥାଏ ମୋତେ ପଚାରିବେ, କେଉଁ ବାବଦକୁ ଜାଣିବା ଲାଗି ଚାହୁଁଛନ୍ତି। ସାର୍, ଆମ ଘରେ ଯୋଉ ଅସରପା ହଉଛନ୍ତି, ତାକୁ କଣ କରିବି? ରଖିବି ନା ମାରିବି ନାହିଁ? ଅସରପା କାଲା ହିଟ୍ ଆଣିକି ମାର। ମୂର୍ଖ, ଏଇଗୁଡ଼ା ସବୁ ପଚାରନ୍ତି କାଲା। ମୋ ବୋଉ କହୁଥିଲା, ସବୁଦିନ ଗୋଟେ ଷଣ୍ଢ ଆସିକି ଆମ ବାଡ଼ିରେ ପଶି ଖାଉଛି। ତାକୁ ନିଆଁ ହୁଳା ଦେଖେଇ ମୁଁ 2ଥର ଗୋଡେଇଲିଣି, ଯାଉନି। ହୁଁ, ସେଇଥିପାଇଁ ସେ ଷଣ୍ଢ ଆସୁଛି। ଷଣ୍ଢଙ୍କର ଗୋଟେ ଭଲ ଗୁଣ ଜାଣିଥାନ୍ତୁ। ଆଜି ସବଜେକ୍ଟ ମୁଁ ଟିକେ ବଦଳେଇ ଦେଉଛି। ଷଣ୍ଢଙ୍କର ଗୋଟେ ଭଲ କଥା ଜାଣିଥାନ୍ତୁ ଆପଣ। ଏଇଟା ଗୋଟେ ପର୍ଟିକୁଲାର ମାର୍କ କରିବେ ଯେ ଗୋଟେ ଷଣ୍ଢ ଗାଁ ଗହଳିରେ ଦେଖିବେ, ବିଲ ଫିଲରେ ବସି ଖାଇଲା ବେଳେ କିଏ ଗୋଟେ ଲୋକ ଆସି ଗୋଟେ ଷଣ୍ଢକୁ ବାଡ଼େଇ ଦେବ। ସେ ଷଣ୍ଢ ପଳେଇଲା, ଦେଖିବେ ତା 15 ଦିନ ପରେ କି 5 ଦିନ ପରେ କି ତା ପରଦିନ ସବୁ ବିଲ ଛାଡ଼ି ଦେଇଥିବ, ଯେଉଁ ମାଲିକ ମାରିଥିବ ତାକୁ, ସେଇ ବିଲରେ ସେ ଖାଉଥିବ। ଆପଣ ବଜାରରେ ମାରନ୍ତୁ, ଷଣ୍ଢକୁ ବଜାରରେ କେଉଁଠି ଗୋଟେ ପଥର ମାରିଦେବେ କି, ଓ ଏ କ'ଣ ରାସ୍ତା ଠିଆ ହେଇଛି କ'ଣ, ଆପଣ ଟିକେ ତାକୁ ତାକୁ ବାଧିଲା ଭଳିଆ କ'ଣ ଗୋଟେ କହିଦିଅନ୍ତୁ। ତୁ କ'ଣ କିରେ ଶିବଙ୍କର ବୋଲି କ'ଣ ରାସ୍ତା ଉପରେ ବୁଲିବୁ, ଏ ଯାଉନୁ ବେ, ଏମିତି କ'ଣ ଗୋଟେ କହିଦେବେ। ଷଣ୍ଢ ଯଦି ଫିଲ୍ କଲା କି ମାରିଦେଲେ କି ଗାଡ଼ିଟା ପିଟି ଦେଲେ, ଆପଣଙ୍କ ବାଡ଼ିରେ ଆସିକି ନଡ଼ା ଖାଇବ। ଦେଖିବେ ଧାନ ଧାନ ଯେଉଁ ବନ୍ଧା ହେଇଥାଏ ସେ ତାହିଁରେ ଖାଇବ। ଷଣ୍ଢ ଶିବଙ୍କର ବାହନ। ଏଇ ଷଣ୍ଢଙ୍କ କଥାରୁ ପଡ଼ିଲା, ଷଣ୍ଢ ସେଇ ବାଡ଼ିକି ଯିବ, ସେଇ ଲୋକଙ୍କ ଘରେ ଖାଇବ ଯିଏ ତାକୁ କଷ୍ଟ ଦେଇଥାଏ। ତେଣୁ ତୁମେ ଯଦି ନର୍ମାଲି କେତେବେଳେ ଦେଖିବ, ଆପଣ ଗାଁ ଗହଳିରେ ଯେ ଜାଣିଥିବେ, ଗାଈ ଗରମ ହେଲେ ଷଣ୍ଢ ଖୋଜା ପଡ଼େ। ଥରେ ମୋତେ ଆମ ଘରେ ମୋ ଜେଜେ କହିଲେ, ଏଇ ଗଲୁ ଗୋଟେ ଷଣ୍ଢ କହୁଛି ଡାକି ଆଣିବୁ, ଗାଈ ଗରମ ହେଇଛି। ମୁଁ କହିଲି, ଗାଈ ଗରମ ହେଇଛି ଷଣ୍ଢ ଡାକିବୁ, what is this? ତ ବୁଝିପାରିଲି। ମୁଁ କହିଲି, ହଉ କ'ଣ ତାଙ୍କର ଗୋଟେ ଭିତରିଆ କଥା ହେଇଥିବ। ଆଉ ମୁଁ କହିଲି ଯେ ତାପରେ ଯାଉଛି, ହଠାତ୍ ମୋ ମୁଣ୍ଡରେ ବସିଲା, ଆରେ ଷଣ୍ଢକୁ ମୁଁ ଡାକିବି କେମିତି? ସେ କ'ଣ ସାଙ୍ଗ ଭାଇଟି ଚାଲ, ମୋ ବାପା ଡାକିଛନ୍ତି, ସେ ଚା ଜଳଖିଆ ଖାଇବୁ, କ'ଣ ଗୋଟେ କାମ ଅଛି, ଏମିତି କହିବି। ମୁଁ ସେଇଠି ଗୋଟେ ରାସ୍ତାରେ ଆଉ ଗୋଟେ ବୁଢ଼ା ଲୋକକୁ ପଚାରିଲି, ମୋ ବାପ ଜେଜ କହିଲା ଗୋଟେ ଷଣ୍ଢକୁ ଡାକିବନି, ଷଣ୍ଢକୁ କେମିତି ଡାକିବି? ମୋ ସେଇ ବୁଢ଼ା ଲୋକଟି ମୋତେ କହିଲା, ତୁ ଷଣ୍ଢ ଯେଉଁଠି ଥିବ ତା ଖଣ୍ଡେ ଦୂରରେ ଖାଲି ଟିକେ ଜୁହାର ହେଇ ପଡ଼ିକି ତୁ ପଳେଇ ଆସିବୁ, ଆଉ କିଛି କରିବା ଦରକାର ନାହିଁ। ମୁଁ କରିଦେଲି। ମୁଁ ଗାଁ ଭିତରେ ଗଲାବେଳକୁ ସେ ଷଣ୍ଢ ସେଇଠି ଠିଆ ହେଇଛି। ମୁଁ ସାଇକେଲ ରଖିକି ଏମିତି ନମସ୍କାର କଲି। ମୋତେ ଜଣେ କହୁଛି, ଗାଈ ଗରମ ହେଇଛି କି? ମୁଁ କହିଲି, ତାମାନେ ଏଇଟା ସିଷ୍ଟମ୍ କହିକି ମୁଁ ପଳେଇ ଆସିଲି ତିନିଟା ଗାଁ ସେପଟେ। କିନ୍ତୁ ତା ପରଦିନ ଦେଖିଲା ବେଳକୁ ରାତିରେ ଆମ ଘର ଆଗରେ ସେଇ ଷଣ୍ଢ ଠିଆ ହେଇଛି। ତ ଏମାନେ ଭାବନାକୁ ବି ବୁଝନ୍ତି। ଆପଣ କେତେବେଳେ ଭାବିବେ ଯେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଆସିଥିଲା, ଗୋଟେ ଜଣେ ଗୋଟେ କାଉକୁ ସବୁଦିନ ଖାଇବା ଲାଗି ଦିଏ। ସେ କାଉ କୁଆଡ଼ୁ କ'ଣ ସବୁ ସୁନ୍ଦର ସୁନ୍ଦର ପଥର, କ'ଣ ମାଳି, କ'ଣ କାଚ ସବୁ ଆଣିଲେ, ୟା ପାଇଁ ଗିଫ୍ଟ ନେଇକି ଆସୁଛି। ତାମାନେ ଦିଅନ୍ତୁ ପାଇବେ। ରାମାୟଣରେ ରାମ ପାଇଥିଲେ, ଜାମ୍ବବାନକୁ ଭଲ ପାଇଥିଲେ। ସେ ଜଣେ ଭାଲୁ, ସେ ସାହାଯ୍ୟ କରିଥିଲେ। ବାନର ସେନା ସାହାଯ୍ୟ କରିଥିଲେ। ଜଟାୟୁ ନିଜକୁ ଜୀବନ ଦେଇ ଦେଇକି ସାହାଯ୍ୟ କରିଥିଲା। ଗଛ କ'ଣ କରେ ଆପଣ ଜାଣିଛନ୍ତି, ସେଟା ମୁଁ ଆଗାମୀ ଅଧ୍ୟାୟରେ କହିବି। ତେବେ ଆଜି ଟୁନା ହେବ ନା ଟୁନି ଶୁଣିଲେ, ଝିଅ ଆସନ୍ତୁ, ଭଲ ହେବ। ଆଉ ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଆସନ୍ତା ଅଧ୍ୟାୟରେ ଦେଖା ହେବ।